ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମଠ ତେନ୍ତୁଳିଆ ପଞ୍ଚାୟତର ଇଲେଇଜଙ୍ଗ ପ୍ରାଥମିକ ସ୍କୁଲ କାମକୁ ନେଇ ସାଂଘାତିକ ଅଭିଯୋଗ। ସ୍କୁଲର କମିଟି ମେମ୍ବର ଓ ଚେୟାରମ୍ୟାନଙ୍କୁ ନ ଜଣାଇ କାମ ହେଉଛି। ମୋ ନାଁ ହେଉଛି ରୁଦ୍ରନାରାୟଣ ସାହୁ, ଘର ଇଲେଜଙ୍ଗ ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତ। ଆମ ସ୍କୁଲର ଚେୟାରମ୍ୟାନ ଅଛି ଇଲେଜଙ୍ଗ ପ୍ରାଥମିକ ବିଦ୍ୟାଳୟ। ତେଣୁ କାମ ଆମର ଗୋଟେ ଗ୍ରେଡ଼ିଂ ହେଉଛି, ବିନା ଅନୁପସ୍ଥିତିରେ କାମ ହେଉଛି, କାମ ଠିକ୍ ହେଉନି। ତେଣୁ ସେଥିପାଇଁ କହିବା ଭିତରେ କମ୍ପ୍ଲେନ୍ ଆମେ କରିଲୁ, ଯେହେତୁ ସେ କହିଲେ ନାହିଁ ଆମେ କାହାକୁ ଜଣାଇବା ଦରକାର ନାହିଁ, ଆମ ଇଚ୍ଛା ଆମେ ଯେଉଁଟା ଯେମିତି କରିପାରିବୁ କରିକିରି କରୁଛନ୍ତି କାମ। ଆଉ କିଏ କରୁଛନ୍ତି କାମ? ପ୍ରଦୀପ ସାହୁ ଆସିକି କରୁଛନ୍ତି। ପ୍ରଦୀପ ସାହୁ କହିଲେ କହିଲେ କିଛି ଜଣାଇବା ଦରକାର ନାହିଁ, ଚେୟାରମ୍ୟାନ କମିଟି ଜାଣିବା କିଛି ଆବଶ୍ୟକ ନାହିଁ। ଏ ପଞ୍ଚାୟତ ଲେବୁଲ୍ର କାମ ସରପଞ୍ଚ ଦେଇଛନ୍ତି, ତେଣୁ ଅଲଗା କମିଟି ଫମିଟି କେହି ଜାଣିବା କିଛି ଆବଶ୍ୟକ ନାହିଁ। କିଛି ନିୟମ ଅଛି କି ଏମିତି ଜାଣିବା ଦରକାର କମିଟି? ନିହାତି ଆମେ ଜାଣିବା ଦରକାର ଯେ ଆମ କମିଟି, ଆମ ସ୍କୁଲ ଚେୟାରମ୍ୟାନ ନିହାତି ଆମେ ଜାଣିବା ଦରକାର ଯେ ଆମେ କ'ଣ କାମ ହେବ, କେଉଁଟା କାମ ହେବ ବୋଲି। ତେଣୁ ସେ ନାହିଁ କରୁଛନ୍ତି ଯେ କିଛି ହେବନି, ସିଏ ତାଙ୍କ ଇଏରେ କରୁଛନ୍ତି, ବିନା ଉପସ୍ଥିତିରେ କେହି ରହୁନାହାନ୍ତି। ଆପଣ ବିଡିଓଙ୍କୁ ଜଣାଇଥିଲେ? ନାହିଁ, କାହାକୁ ଆମେ ଜଣାଇନୁ। ଆମେ ଇଏ କରିବା ଭିତରେ ସେ ଆଜି ଦିଦି ସକାଳୁ ଫୋନ୍ କରିଥିଲେ ଯେ କମିଟି ଡାକିବା ପାଇଁ, କାଲି ସେ ଫୋନ୍ କରିଥିଲେ ଦିଦି, କହିଲେ ଆଉ କମିଟି ଡାକିବା। ମୁଁ କହିଲି ଠିକ୍ ଅଛି, କମିଟି ମୁଁ ଚେୟାରମ୍ୟାନ ସ୍କୁଲରେ ଯେହେତୁ ସେ ମୋତେ କହିଲେ ଦିଦି, ମୁଁ କହିଲି ତାହେଲେ ଠିକ୍ ଅଛି, ସକାଳୁ ଡାକନ୍ତୁ କମିଟି। କମିଟି ଡାକିକି ବସିଲା ପରେ ଯାହା ହେବ ଫାଇନାଲ ହେଲା ପରେ ସେ କାମ କରିବେ। ଦିଦି ତାଙ୍କୁ ମନା କରିଛନ୍ତି କାମ କରିବା ପାଇଁ, ଦିଦି ସିଏ ଜବରଦସ୍ତିଆ କାମ କରୁଛନ୍ତି ଆଉ। ଓ ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ ଆସୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମଠ ତେନ୍ତୁଳିଆ ସରପଞ୍ଚ ମାନ ଗୋବିନ୍ଦ ମହାନ୍ତି। ସେ କହିଛନ୍ତି ପଞ୍ଚାୟତ ଫଣ୍ଡରୁ କାମ ଚାଲିଛି, ଏଥିରେ ସ୍କୁଲ ଚେୟାରମ୍ୟାନ ଓ ମ୍ୟାନେଜର କମିଟିକୁ ଜଣାଇବା କିଛି ଆବଶ୍ୟକ ନାହିଁ। ପରିଚୟ ଦିଅନ୍ତୁ। ମାନ ମହାନ୍ତି, ସରପଞ୍ଚ ମତିଲା ଗ୍ରାମ ପଞ୍ଚାୟତ। ଆଜି ଗ୍ରାମ ମ୍ୟାନେଜ କମିଟି ଇଲେଜଙ୍ଗର ମ୍ୟାନେଜ କମିଟି ସ୍କୁଲର ମ୍ୟାନେଜ କମିଟି ମାନେ କରୁଛନ୍ତି, ଅଭିଯୋଗ କରୁଛନ୍ତି କି ଆପଣ ଯେଉଁ ସ୍କୁଲ କାମ କରାଉଛନ୍ତି କିଛି ନ ଜଣ କିଛି ତାଙ୍କୁ ଜଣାଉନାହାନ୍ତି ଆଉ ନିମ୍ନମାନର କାମ କରୁଛନ୍ତି, କ'ଣ କହିବେ ସେ? ସ୍କୁଲ କମିଟି ମ୍ୟାନେଜ କମିଟି ବୋଲେ ମ୍ୟାନେଜ କମିଟି ସବୁ ସଦସ୍ୟ ନଥିବେ, ତାଙ୍କ ଚେୟାରମ୍ୟାନ କ'ଣ କହୁଛି ରୁଦ୍ରନାରାୟଣ ସାହୁ ବୋଲି ସେ ଯାହା ଅଭିଯୋଗ କରିଥିବେ। ଆଉ ପ୍ରଥମତଃ କଥା ହେଲା ଯେଉଁ ଇଲେଜଙ୍ଗର ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଦିନ ହେଲା ସେ ପାଣି ଗଳୁଥିଲା, ଘରେ ପିଲାମାନେ ବସିବା ପାଇଁ ମୋତେ ଅସୁବିଧା ସମ୍ମୁଖୀନ ହେଉଥିଲେ। ଗ୍ରାମବାସୀ ମୋତେ କିଛି ବି କହିଲେ ଯେ କ'ଣ କରିବା, ପଞ୍ଚାୟତ ଫଣ୍ଡରୁ ଆମକୁ ଲକ୍ଷେ ଟଙ୍କା ତୁମେ ଦିଅ, ଏଇଟା ଆମେ ଗ୍ରେଡ଼ିଂ କରିଦେବୁ। ଆଉ ସେଇଟା ତ ସ୍କୁଲ ପଇସା ନୁହେଁ କି ଭଲ ମନ୍ଦ, ଏଇଟା ପଞ୍ଚାୟତରୁ ଆମେ ତୁମେ ଦେଇଛୁ, ଉନ୍ନତିମୂଳକ କାମ ଯାହାଦ୍ୱାରା ପିଲା ପଢ଼ୁଛନ୍ତି ଏଇଟା ଶିକ୍ଷା କେନ୍ଦ୍ର। ଆଉ ଏଥିରେ ରାଜନୀତି କରିକିରି ଗୋଟେ କରିବାର ଜିନିଷ ଠିକ୍ ନୁହଁ, ଆଉ ଯିଏ ବି ଏଇଟା କରୁଛି ଏଇଟା ମୋତେ ଜମା ନାପସନ୍ଦ ଜିନିଷଗୁଡ଼ାକ, ତେଣୁ ଏଇଟା କରିବା ବି ସେ ଉଚିତ ନୁହଁ। ସେଭଳି ଚେୟାରମ୍ୟାନ ଖୁସି ହେବା କଥା, ଯାହା ହେଉ ପିଲାମାନେ ପାଣିରେ ବସିଥିଲେ, ପାଣି ପଡ଼ୁଥିଲା ଧପଧପ ଘରେ, ଏବେ ଢଳେଇଟା ହେଇଗଲେ ରେଡ଼ି ହେଲା ପରେ ସେ ତ ଶାନ୍ତି ଅନୁଭବ କରିବା କଥା, ତା ପରିବର୍ତ୍ତେ ଏଇଟା ଅଭିଯୋଗଟା କରିବା, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ତାଙ୍କର। ମାନେ ସ୍କୁଲ ପାଇଁ କେତେ ଟଙ୍କା ଆସିଛି? ଲକ୍ଷେ ଟଙ୍କା ଦିଆହେଇଛି ତାଙ୍କୁ, ଏପର୍ଯ୍ୟନ୍ତ ଟିଚର୍ ବି ଜାଣିନାହାନ୍ତି ବୋଲି ସେ ବି ଅଭିଯୋଗ କରୁଛନ୍ତି, ଟିଚର୍ଙ୍କୁ ଜଣା ହେଇଛି, ସେ ମନା କରୁଛନ୍ତି, ଜାଣିନାହିଁ ଟିଚର୍ଙ୍କୁ କହିଛି। ଏହି ଘଟଣାକୁ ତଦନ୍ତ ପରିସରରେ ଆସିଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।